ଦେଖନ୍ତୁ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଗଣେଶ ତିଆରି କରିଛି, ଯାହାକି ପର୍ବ ତ ବହୁତ କିଛି କରୁଥିଲି ଏଥର, କିନ୍ତୁ ଖାଦ୍ୟ ସତେ ଶସ୍ୟରେ କରିଛି, ଯାହାକି ଆର ଉଚ୍ଚତା ଅଛି 18 ଇଞ୍ଚ, ଓସାର ଅଛି 14 ଇଞ୍ଚ, ଆଉ 11 ଗୋଟି ଖାଦ୍ୟ ଶସ୍ୟରେ କରିଛି, ଯାହାକି ଆପଣଙ୍କର ଘରୋଇ ରୋଷେଇରେ ୟୁଜ୍ ହେଉଛି, କାନପୁର ଜାଇ, ମୁଗ ଜାଇ, ବିରି ଏବଂ ସାଗୁଦାନା, କୋଳଥ, ଡାଲିଆ, ଲବଙ୍ଗ, ଜିରା, ସୋରିଷରେ ବନାହେଇଛି ଗଣେଶଟି। ଆଉ ବହୁତ ଖୁସି ଲାଗୁଛି, ଆଉ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ କହୁଛି ଯେ ଆପଣମାନେ ସମସ୍ତେ ଘରେ ରହି ଗଣେଶକୁ ପୂଜା କରନ୍ତୁ, ଯେହେତୁ କୋଭିଡ଼ ଲେଟ୍ ଆମର ପୁଣି ଆସିବାର ଅଛି, ଥାର୍ଡ଼ ଲେଟ୍ ଶୁଣାଯାଉଛି, ତ କେଉଁଠି ବି ଗହଳି କରନ୍ତୁ ନାହିଁ, ଆପଣମାନେ ନିଜେ ଘରେ ରହି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ କେବଳ ଖାଦ୍ୟ ଶସ୍ୟ ନାହିଁ, ତା ସହିତ ମୁଁ 8 ଗୋଟି ଅଷ୍ଟବିନାୟକର କାଠରେ କରିଛି। ପ୍ରକୃତରେ କହିଲେ ପ୍ରକୃତରେ କିଛି ତ ନୂଆ କରିବାକୁ ଚେଷ୍ଟା କରେ, ପ୍ରତିବର୍ଷ ମୁଁ କିଛି ନୂଆ କରିବାକୁ ଚେଷ୍ଟା କରେ, ତ ଏଥର ଯାହାକି 2011 ବା 2013ରେ ମୁଁ କରିଥିଲି ଯେଉଁ ଚାଉଳରେ ଗଣେଶଟା, ତ ମୋତେ ପୁନଶ୍ଚ ଆଉ ଥରେ ନୂଆ କରିବାକୁ, ସେଇ ଗଣେଶକୁ ଆଉ ଥରେ କିଛି ନୂଆ କରିବାକୁ ଖାଦ୍ୟ ଶସ୍ୟ ଗୋଟେ ଇଚ୍ଛା ଆସିଲା, ତ ନୂଆ କିଛି କରିଛି, ଆଉ ବହୁତ ଖୁସି ଲାଗୁଛି କରିବା ପାଇଁ।